ଶିକ୍ଷକ ତିଆରି କାରଖାନାରେ ଆଉ ତିଆରି ହେବେନି ଶିକ୍ଷକ। ବିଇଡି ଟ୍ରେନିଂ କଲେଜକୁ ବନ୍ଦ କଲେ ରାଜ୍ୟ ସରକାର। ସରକାରଙ୍କ ଅବହେଳା କାରଣରୁ ଶହ ଶହ ଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାର ଦେଇ ଗତି କରୁଛି। 1962 ମସିହାରେ ସ୍ଥାପିତ ହୋଇଥିବା ସମ୍ବଲପୁରର ସର୍ବପୁରାତନ ଡକ୍ଟର ପରଶୁରାମ ମିଶ୍ର ବିଇଡି ଟ୍ରେନିଂ କଲେଜରେ ନାମଲେଖା ବନ୍ଦ ହୋଇଛି। ଏହି କଲେଜରେ ଆବଶ୍ୟକ ଭିତ୍ତିଭୂମି ଓ ଆବଶ୍ୟକ ଶିକ୍ଷକ ନଥିବାରୁ ଆଡମିସନ୍ ବନ୍ଦ ହୋଇଛି। ରାଜ୍ୟର 13ଟି ବିଇଡି ଟ୍ରେନିଂ କଲେଜରେ ଭିତ୍ତିଭୂମିକୁ ନେଇ ଏନ୍ସିଟି ପୂର୍ବରୁ ରାଜ୍ୟ ସରକାରଙ୍କୁ ନୋଟିସ୍ ଦେଇଥିଲେ, କିନ୍ତୁ ରାଜ୍ୟ ସରକାରଙ୍କ ବେଖାତିର ମନୋଭାବ କାରଣରୁ 13ଟି ବିଇଡି କଲେଜରେ ଆଡମିସନ୍ ପ୍ରକ୍ରିୟା ବନ୍ଦ ହୋଇଛି। ଏ ବର୍ଷ ସମଗ୍ର ଓଡ଼ିଶାରେ ଶିକ୍ଷକ ବାହାରିବାର ବ୍ୟବସ୍ଥା କେବଳ 950 ସୀମିତ ହୋଇକି ରହିଗଲା ରାଜ୍ୟ ସରକାରଙ୍କର ଅପାରଗତା ଏବଂ ନିଷ୍କ୍ରିୟତା ଯୋଗୁଁ। ରାଜ୍ୟ ସରକାର ଯେଉଁ ମିଛ ଡିମ୍ଡିମି ପୁଟୁଛନ୍ତି, ବାହାଦୁରୀ ମାରୁଛନ୍ତି, ଆମେ ଏଇଟା କଲୁ ସେଇଟା କଲୁ, କେବଳ କେନ୍ଦ୍ର ସରକାରଙ୍କର ଯୋଜନାକୁ ହଡ଼ପ କରିବା ଛଡ଼ା ଏହି ସରକାରଙ୍କ ଦ୍ୱାରା କିଛି ହେଉନାହିଁ। ମଣିଷର ସର୍ବନିମ୍ନ ମୌଳିକ ଅଧିକାର, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଏଥିରେ ମଧ୍ୟ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ। ତେବେ ସମ୍ବଲପୁରରେ ଥିବା ବିଇଡି ପାଇଁ 100ଟି ସିଟ୍, ଏମ୍ଇଡି ପାଇଁ 50ଟି ସିଟ୍ ସହ ଏମ୍ଫିଲ୍ ଏବଂ PhDର ଶିକ୍ଷାଦାନ ବ୍ୟବସ୍ଥା ରହିଛି। ଏହାସହ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ପଦବୀ ସହ ମୋଟ 27 ଜଣ ଅଧ୍ୟାପକ ରହିବା ପରିବର୍ତ୍ତେ ବର୍ତ୍ତମାନ ମୋଟ 5 ଜଣ ରହିଛନ୍ତି। ତେବେ ରାଜ୍ୟରେ ସରକାରୀ ଶିକ୍ଷାନୁଷ୍ଠାନ ହ୍ରାସ ପାଇଲେ ଏହା ଶିକ୍ଷା ପାଇଁ ଉପଯୁକ୍ତ ବାତାବରଣ ସୃଷ୍ଟି କରିବ ନାହିଁ। ରାଜ୍ୟ ସରକାର ଏଥିପାଇଁ ବିକଳ୍ପ ବ୍ୟବସ୍ଥା କରନ୍ତୁ ବୋଲି କହିଛନ୍ତି ଶିକ୍ଷାବିତ। ତ ପଶ୍ଚିମ ଓଡ଼ିଶା ଛୁଆ ଏନ୍ତା ପେଣ୍ଡେମିକ୍, କରୋନା ପେଣ୍ଡେମିକ୍ ଟାଇମ୍ରେ ବାହାରକୁ ଯାଇକି ତ ପାଠ ପଢ଼ିପାରିବେ ନାହିଁ କି ପ୍ରଫେସନାଲ୍ କୋର୍ସେସ୍ରେ ଯାଇକି ଆଡମିସନ୍ କରିପାରିବେ ନାହିଁ। ତ ସେଥିପାଇଁ ରାଜ୍ୟ ସରକାରକୁ ଏଇ ପଦକ୍ଷେପ ଯେଉଁ ନେଇଛନ୍ତି କି ବିଏଡ୍ କଲେଜେସ୍ ଉଠାଇ ଦେବା ପାଇଁ ଏଇ ପଶ୍ଚିମ ଓଡ଼ିଶାରୁ, ପଶ୍ଚିମ ଓଡ଼ିଶାକୁ ଯେଉଁ ଭଳିଆ ସେ ଅନଦେଖା କରୁଛନ୍ତି, ଆଉ ସେଥିଲାଗି ଷ୍ଟୁଡେଣ୍ଟ ସମାଜ ଭିତରେ ଗୋଟେ ଦୁଃଖ ପ୍ରକାଶ ହେଇଛି। ସରକାର ରେସ୍ପନ୍ସିବିଲିଟି ଅଛି, ଷ୍ଟାଫ୍ ସେମାନେ କେତେ ଆପଏଣ୍ଟମେଣ୍ଟ କରିବେ ସରକାର ସେଟା ଇଣ୍ଟରେଷ୍ଟ ନେଇକି କରିବା କଥା। ତାଙ୍କୁ ବହୁତ ଆଗରୁ ବି ବୋଧେ କୁହା ହେଇଥିବ, କିନ୍ତୁ ସେମାନେ ଇଣ୍ଟରେଷ୍ଟ ନେବା କଥା। ଆଉ ଏ ଦିଗରେ ଆମର ପଲିଟିକାଲ ଲିଡ଼ର୍ସ ହେଲା, ଆମେମାନେ ସମସ୍ତେ ସ୍ୱର ଉତ୍ତୋଳନ କରିବା କଥା, ବିଶେଷ କରି ପଲିଟିକାଲ ଲିଡ଼ର୍ସ ମାନେ, ଏ ଅଞ୍ଚଳର MLA MP ମାନେ ଏ ବିଷୟରେ ସ୍ୱର ଉତ୍ତୋଳନ କରିବା କଥା। ତେବେ ରାଜ୍ୟ ସରକାରଙ୍କ ଶିକ୍ଷା ପ୍ରତି ଉଦାସୀନ ମନୋଭାବ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନିଶ୍ଚିତତା ଦେଇ ଗତି କରୁଛି। ସମ୍ବଲପୁରରୁ କ୍ୟାମେରା ପର୍ସନ୍ ରୋହିତ ସିଂଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।